ବର୍ତ୍ତମାନ ସମୟରେ ଆମ ପୃଥିବୀ ଗ୍ଲୋବାଲ ୱାର୍ମିଂ, ପ୍ରଦୂଷଣ, ଜନସଂଖ୍ୟା ବୃଦ୍ଧି ଭଳି ଅନେକ ଭୟଙ୍କର ସମସ୍ୟା ଦେଇ ଗତି କରୁଛି। ଏହିଭଳି ସମସ୍ୟାଗୁଡ଼ିକୁ ଦେଖି ମନକୁ ପ୍ରଶ୍ନ ଆସେ, କ'ଣ ଭବିଷ୍ୟତରେ 200-300 ବର୍ଷ ପରେ ମଣିଷର ପୃଥିବୀରେ ଅସ୍ତିତ୍ୱ ରହିବ କି ନାହିଁ? ଏହିଭଳି ଗ୍ଲୋବାଲ ୱାର୍ମିଂ, ଜନସଂଖ୍ୟା ବୃଦ୍ଧି ଭଳି ସମସ୍ୟାଗୁଡ଼ିକ ଲାଗି ରହିଲେ ଆମ ମାନବ ଜାତିକୁ ବ୍ରହ୍ମାଣ୍ଡରେ ବଞ୍ଚାଇ ରଖିବା ପାଇଁ ଆମକୁ ଅନ୍ୟ ଗ୍ରହରେ ବସବାସ କରିବା ଭଳି ବ୍ୟବସ୍ଥା କରିବା ଆବଶ୍ୟକ। ଏଭଳି ପରିସ୍ଥିତିରେ ଆମର ପଡ଼ୋଶୀ ଗ୍ରହ ମଙ୍ଗଳକୁ ପ୍ରଥମେ ଦେଖାଯାଇଥାଏ। କିନ୍ତୁ ଏହି ମଙ୍ଗଳ ଗ୍ରହକୁ ରହିବା ଉପଯୋଗ କରିବା ପାଇଁ କିଛି ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ପ୍ରଶ୍ନ ହେଉଛି, କେମିତି ଏହାକୁ ରହିବା ଉପଯୋଗ କରିବା? କ'ଣ ଆମେ ଏହା ଉପରେ ପରମାଣୁ ବୋମା ପକାଇଲେ ଏହା ରହିବା ଉପଯୋଗ ହୋଇଯିବ? ଆପଣ ଦେଖୁଛନ୍ତି ଓଡ଼ିଆ ରହସ୍ୟ ଟିଭି ଏବଂ ଆଜିର ଟପିକ୍ ହେଉଛି, କ'ଣ ହେବ ଯଦି ଆମେ ମଙ୍ଗଳ ଗ୍ରହରେ ପରମାଣୁ ବୋମା ପକାଇଦେବା? ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ବୈଜ୍ଞାନିକମାନେ ବର୍ଷ ପୂର୍ବରୁ ଏପରି ହିଁ ଚିନ୍ତା କରୁଛନ୍ତି। ଆପଣ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କଙ୍କୁ ତ ଜାଣିଥିବେ। ତାଙ୍କର କହିବା ଅନୁଯାୟୀ ମଙ୍ଗଳ ଗ୍ରହକୁ ମଣିଷମାନଙ୍କର ରହିବା ଉପଯୋଗ ବନାଇବା ପାଇଁ ପରମାଣୁ ବୋମା ପକାଇବା ହିଁ ଏକ ସହଜ ଉପାୟ ଏବଂ ଏହାକୁ ଖୁବ୍ କମ୍ ସମୟରେ ମଧ୍ୟ କରାଯାଇପାରିବ। ତାଙ୍କର କହିବା ଅନୁଯାୟୀ ଯଦି ଗ୍ରହର 2 ମେରୁର ବାୟୁମଣ୍ଡଳରେ ପରମାଣୁ ବୋମାର ବ୍ଲାଷ୍ଟ କରାଇବା, ତେବେ ମେରୁରେ ଥିବା ବରଫ ତରଳି ପାଣିରେ ପରିଣତ ହୋଇଯିବ ଏବଂ ପରମାଣୁ ବୋମାର ବ୍ଲାଷ୍ଟ ଦ୍ୱାରା କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ମଧ୍ୟ ବୃଦ୍ଧି ପାଇବ। ଏହାଦ୍ୱାରା ମଙ୍ଗଳ ଗ୍ରହରେ ଗ୍ରୀନ୍ ହାଉସ୍ ଇଫେକ୍ଟ ଆରମ୍ଭ ହୋଇଯିବ ଏବଂ ତାପମାତ୍ରା ବୃଦ୍ଧି ପାଇବ। ତାଦ୍ୱାରା ଗ୍ରହଟି ରହିବା ଉପଯୋଗ ହୋଇଯିବ। ଏହି ଉପାୟଟି ଶୁଣିକି ଆପଣଙ୍କୁ ବହୁତ ସହଜ ଲାଗୁଥିବ ଏବଂ ଭାବୁଥିବେ, ତେବେ ବୈଜ୍ଞାନିକମାନେ ଏପରି କରୁନାହାନ୍ତି କାହିଁକି? ବୈଜ୍ଞାନିକମାନେ ଏପରି କରୁନାହାନ୍ତି କାରଣ ଏପରି କରିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ପ୍ରଥମ ସମସ୍ୟା ତ ଏହା କେବଳ ଅନୁମାନ ତ ସବୁବେଳେ ଠିକ୍ ହୋଇନଥାଏ। ଆଉ ଏକ ସମସ୍ୟା ହେଉଛି, ମଙ୍ଗଳର ବାୟୁମଣ୍ଡଳ ଖୁବ୍ ପତଳା। ଆମେ ରହୁଥିବା ପୃଥିବୀର ବାୟୁମଣ୍ଡଳ ମଙ୍ଗଳ ଗ୍ରହର ବାୟୁମଣ୍ଡଳ ଠାରୁ 100 ଗୁଣ ଅଧିକ ମୋଟା। ତେଣୁ ଆମକୁ ମଙ୍ଗଳରେ ରହିବା ପାଇଁ ସେପରି ମୋଟା ବାୟୁମଣ୍ଡଳ ଦରକାର। ମଙ୍ଗଳର ବାୟୁମଣ୍ଡଳ ଖୁବ୍ ପତଳା ହେତୁ ସୂର୍ଯ୍ୟର ଅତି ବାଇଗଣୀ ରଶ୍ମି ଆମ ଶରୀରରେ ପଡ଼ିପାରେ ଏବଂ ଆମକୁ କ୍ୟାନ୍ସର ପରି ଭୟଙ୍କର ରୋଗ ହୋଇପାରେ। କିଛି ବୈଜ୍ଞାନିକଙ୍କ କହିବା ଅନୁଯାୟୀ ମଙ୍ଗଳର ଉତ୍ତର ଏବଂ ଦକ୍ଷିଣ ମେରୁରେ ଅଙ୍ଗାରକାମ୍ଳ ଛାଡ଼ିବା ଦ୍ୱାରା ପୃଥିବୀ ଭଳି ବାତାବରଣ ସୃଷ୍ଟି ହୋଇଯିବ। 2008 ମସିହାର ଏକ ତଥ୍ୟ ଅନୁଯାୟୀ ଯଦି ପରମାଣୁ ବୋମା ବ୍ଲାଷ୍ଟ କରିବା ପ୍ରକ୍ରିୟାଟି ସଫଳ ବି ହୋଇଯାଏ, ତେବେ ବି ମଙ୍ଗଳ ଗ୍ରହରେ ପୃଥିବୀ ଭଳି ବାତାବରଣ କେବଳ 50-60% ହିଁ ବନାଯାଇପାରିବ। ମଙ୍ଗଳ ଗ୍ରହର ତାପମାତ୍ରା -63 ସେଲସିୟସ୍ ରହିଥାଏ। ଏଥିପାଇଁ ସେଠାରେ ପୃଥିବୀ ଭଳି ବାତାବରଣ ସୃଷ୍ଟି କରିବା ପାଇଁ ଅଧିକ ମାତ୍ରାର ତାପମାତ୍ରା ଆବଶ୍ୟକ। ଏହି ନାଲି ଗ୍ରହକୁ କୃତ୍ରିମ ପ୍ରକ୍ରିୟାରେ ଅଙ୍ଗାରକାମ୍ଳ ଦେଇ ପୃଥିବୀର ବାତାବରଣ ସୃଷ୍ଟି କରିବା ପାଇଁ ଆମକୁ ଶହ ବର୍ଷ ଲାଗିଯିବ। ହଉ, ଆମେ କିଛି ସମୟ ପାଇଁ ଭାବିନେବା, ପରମାଣୁ ବୋମା ପକାଇବା ଦ୍ୱାରା ଆମେ ଯେମିତି ଭାବୁଛୁ ସେମିତି ହୋଇଯିବ। କିନ୍ତୁ ବୋମାର ଭୟଙ୍କର ବିସ୍ଫୋରଣକୁ ତ ଆମେ ଅଣଦେଖା କରିପାରିବା ନାହିଁ। ଏହାର ବିସ୍ଫୋରଣ କେତେ ଭୟଙ୍କର ଆମେ ସମସ୍ତେ ଜାଣିଛୁ। ଏହାର ଗୋଟିଏ ବିସ୍ଫୋରଣ ବଡ଼ ବଡ଼ ସହରକୁ ଆଖି ପିଛୁଡ଼ାକେ ଧ୍ୱଂସ କରିଦେଇପାରେ। ମଙ୍ଗଳରେ ପୃଥିବୀ ଭଳି ପରିବେଶ ଆଣିବା ପାଇଁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ପ୍ରୟୋଗ କରାଯାଇଥିବା ପରମାଣୁ ବୋମା ଠାରୁ 100 ଗୁଣ ଅଧିକ ଶକ୍ତିର ପରମାଣୁ ବୋମା ଆବଶ୍ୟକ। ଏପରି ଶକ୍ତିଶାଳୀର ପରମାଣୁ ବୋମା ମଙ୍ଗଳରେ ପ୍ରୟୋଗ କରିବା ଦ୍ୱାରା ଗ୍ରହର କିଛି ଅଂଶ ସମ୍ପୂର୍ଣ୍ଣ ଧ୍ୱଂସ ମଧ୍ୟ ହୋଇଯାଇପାରେ ଏବଂ ବିସ୍ଫୋରଣରୁ ବାହାରୁଥିବା ରେଡ଼ିଏସନ୍ ଆମ ପାଇଁ ବିପଦ ହୋଇପାରେ। ଏପରି ହେଲେ ଆମକୁ ମଙ୍ଗଳକୁ ଯିବା ପାଇଁ ଆହୁରି ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ଏପରି ବି ହୋଇପାରେ, ସେଠାରେ ତାପମାତ୍ରା ବଢ଼ିବା ଅପେକ୍ଷା କମି ମଧ୍ୟ ଯାଇପାରେ, କାରଣ ବିସ୍ଫୋରଣ ଦ୍ୱାରା ଗ୍ରହଟି ସମ୍ପୂର୍ଣ୍ଣ ଧୂଳିକଣା ଦ୍ୱାରା ଢାଙ୍କିଯିବ ଏବଂ ସୂର୍ଯ୍ୟକିରଣ ତା'ର ପୃଷ୍ଠରେ ପଡ଼ିପାରିବ ନାହିଁ। ତାଦ୍ୱାରା ଗ୍ରହଟି ଆହୁରି ଥଣ୍ଡା ପଡ଼ିଯାଇପାରେ। ତ ମଙ୍ଗଳରେ ପରମାଣୁ ବୋମା ପକାଇବା ସବୁଠାରୁ ଭଲ ଉପାୟ ତ ନୁହେଁ। ତେଣୁ ସେଠାରେ ପ୍ରାକୃତିକ ଉପାୟରେ ହିଁ ଧୀରେ ଧୀରେ ପରିବର୍ତ୍ତନ କରିବା ଆବଶ୍ୟକ। ତ ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା,
ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପରି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।